ପିଲାମାନେ ଆଜି ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା ବା ଜାଣିବା। ଆମେ ଦେଖିବା ବର୍ତ୍ତମାନ ଚିତ୍ରରେ ଥିବା ନିମ୍ନ ପ୍ରକାର କୋଣକୁ ସମକୋଣ କହିବା। ବର୍ତ୍ତମାନ ଦେଖ এই ଯେଉଁ ଚିତ୍ର ଦିଆହେଇଛି এই ଦୁଇଟା ଦିଆସିଲି କାଠିକୁ ଯୋଡ଼ି ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଏଭଳି ଚିତ୍ର କରାଯାଇଛି। ହେଲେ ଏଇଭଳି ଚିତ୍ରକୁ କୁହାଯାଏ ସମକୋଣ। ତାପରେ ଦେଖିବା ଆଉ 2 ନମ୍ବରରେ ଏଇଭଳି ଚିତ୍ର। ଏଠି ବି ଦୁଇଟା ଦିଆସିଲି କାଠି ଯୋଡ଼ା ହେଇଛି, ଏଠି ଯୋଡ଼ା ହେଇଛି ଏବଂ କୋଣ ସୃଷ୍ଟି ହେଇଛି। ହେଲେ ଏଇଟା କେଉଁ ପ୍ରକାର କୋଣ? ଏଇଭଳି କୋଣ କୁହାଯାଏ ସୂକ୍ଷ୍ମ ବା ସମକୋଣ ଠାରୁ ସାନ ବା ଛୋଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କହିବା। ପରେ ଆମେ ଯିବା 3 ନମ୍ବରରେ। ଏଠି ବି ଦୁଇଟା ଦିଆସିଲି କାଠି ଯୋଡ଼ି କୋଣ ତିଆରି କରାଯାଇଛି, ଏଠି ହେଲେ ଏଇଟା କେଉଁ ପ୍ରକାର କୋଣ? ଏଇଟା ହେଲା ସ୍ଥୂଳ କୋଣ ବା ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହିବା। ଆମେ ଜାଣିଲେ କୋଣର ପରିବର୍ତ୍ତନ ହେଉଥିବାରୁ 6ଟି କାଠି ନେଇ ପୂର୍ବରୁ ତିଆରି ହୋଇଥିବା ଆକୃତି 3ଟି ଭିନ୍ନ ଭିନ୍ନ ହୋଇ। ବର୍ତ୍ତମାନ ଆମେ ଜାଣିବା କୋଣର ପ୍ରକାର ଭେଦ ବା କେଉଁ ଆଉ ଚିହ୍ନିବା କିଏ ସମକୋଣ, କିଏ ସୂକ୍ଷ୍ମ କୋଣ ଓ କିଏ ସ୍ଥୂଳ କୋଣ। ସମସ୍ତ ପ୍ରକାରର କୋଣକୁ 3 ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମ କୋଣ। ଆଉ ଥରେ କହୁଛି, ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମ କୋଣ। ହେଲେ ଏ ପ୍ରକାର କୋଣକୁ ସମକୋଣ କୁହାଯାଏ। এই ଯେଉଁ ଚିତ୍ରରେ ଦର୍ଶାଯାଇଛି ଏଇଭଳି କୋଣକୁ ସମକୋଣ କହନ୍ତି। ତାପରେ ସମକୋଣ ଠାରୁ ବଡ଼ କୋଣକୁ, এই ଯେଉଁ ଚିତ୍ର ଦର୍ଶାଯାଇଛି ଏଇଭଳି ଚିତ୍ର ବା ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କହନ୍ତି। ତାପରେ ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ। এই ଯେଉଁ ଚିତ୍ର ଦର୍ଶାଯାଇଛି এইଟା ହେଲା ସୂକ୍ଷ୍ମ। ବର୍ତ୍ତମାନ ଆମେ ପଢ଼ିଲେ ସମକୋଣ, ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ। ହେଲେ ଆମେ ଜାଣିଲେ ଏଇଟା ସମକୋଣ, ଏଇଟା ସ୍ଥୂଳ କୋଣ ଓ ଏଇଟା ସୂକ୍ଷ୍ମ। ବର୍ତ୍ତମାନ ଆମେ କୋଣ ବିଷୟରେ ଧାରଣା ପାଇଲେ, କେଉଁଟା ସମକୋଣ, କେଉଁଟା ସୂକ୍ଷ୍ମ କୋଣ ଓ କେଉଁଟା ସ୍ଥୂଳ। ବର୍ତ୍ତମାନ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଦେଖ, ତଳେ ଦିଆଯାଇଥିବା କୋଣ ଗୁଡ଼ିକ କି ପ୍ରକାରର କୋଣ ତଳେ ଥିବା କୋଠରୀରେ ଲେଖ। ଏଠି ବିଭିନ୍ନ ପ୍ରକାର ଚିତ୍ର ଦିଆଯାଇଛି। 2ଟା ଦିଆସିଲି କାଠିକୁ ଯୋଡ଼ିକିରି ଗୋଟେ କୋଣ ତିଆରି କରାଯାଇଛି। ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ, ପଞ୍ଚମ କୋଣ, ଷଷ୍ଠ କୋଣ, ଏମିତି ବିଭିନ୍ନ ପ୍ରକାର କୋଣ ଚିତ୍ର କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ବା ଚିହ୍ନିବା ଏଇଟା କେଉଁ ପ୍ରକାର କୋଣ। ଦେଖ, ଏଇଟା ହେଉଛି ସମ। এই କୋଠରୀରେ ଲେଖିବା ଆମେ ସମ। ତାପରେ ଏଇଟା ହେଲା କେଉଁ ପ୍ରକାର କୋଣ? ଏଇଟା ହେଲା ସୂକ୍ଷ୍ମ। କାହିଁକି ନା ଏଇଟା ସମକୋଣ ଠାରୁ ସାନ ବା ଛୋଟ, ତେଣୁକରି ଏଇଟା ହେଲା ସୂକ୍ଷ୍ମ। ସେଇଭଳି ଏଇଟା ମଧ୍ୟ ସୂକ୍ଷ୍ମ। ଏଇଟା କେଉଁ ପ୍ରକାର କୋଣ? ଏଇଟା ସ୍ଥୂଳ କୋଣ। କାହିଁକି ନା ଏଇଟା ସମକୋଣ ଠାରୁ ବଡ଼ ଅଛି। କୋଣଟା ସମକୋଣ ଠାରୁ ବଡ଼ ଅଛି, ତେଣୁକରି ଏଇଟା ହେଲା ସ୍ଥୂଳ। ଏଇଟା କେଉଁ ପ୍ରକାର କୋଣ? ଏଇଟା ସୂକ୍ଷ୍ମ। ତାପରେ ଦେଖ ପିଲା, ଏଇଟା କେଉଁ ପ୍ରକାର କୋଣ? ଏଇଟା ସ୍ଥୂଳ। କାହିଁକି ନା ଏଇଟା ସମକୋଣ ଠାରୁ ବଡ଼ ଅଛି,
ତିନିଟା କୋଣ ଥାଏ। ହେଲେ ଗୋଟେ ଆବଦ୍ଧ ତ୍ରିଭୁଜ ଏଇଟା, ହେଲେ ଏଟା କେତେଟା କୋଣ ଅଛି? ତିନିଟା କୋଣ ଅଛି। ଏକ, ଦୁଇ, ଏଭଳି ତିନିଟି କୋଣ ଅଛି। ଲେଖିବା କୋଣ ସଂଖ୍ୟା କେତେଟି କୋଣ? ତିନିଟା କୋଣ। ହେଲେ ଏଇ ଯୋଉ କୋଣ ଦିଆ ହେଇଛି ଏଟା କୋଉ ପ୍ରକାର କୋଣ? ସୂକ୍ଷ୍ମ କୋଣ ନା ସ୍ଥୂଳ? ଏଇଠି ବର୍ତ୍ତମାନ ଆମକୁ ଦର୍ଶାଇବା ପାଇଁ ଆମେ ଯିବା ଏକମ କୋଣ ବା ପ୍ରଥମ କୋଣ। ପ୍ରଥମ କୋଣ କୋଉ ପ୍ରକାର କୋଣ? ପ୍ରଥମ କୋଣ ହଉଛି ସୂକ୍ଷ୍ମ, ଲେଖା ଏଠି ସେମିତି। ଦୁଇ ନମ୍ବର କୋଣ ଯିବା ଆମେ ଦ୍ୱିତୀୟ କୋଣ। ଦୁଇ ନମ୍ବର କୋଣ କୋଉ ପ୍ରକାର କୋଣ? ଦୁଇ ନମ୍ବର କୋଣ ହଉଛି ସ୍ଥୂଳ କୋଣ। ত্রিভুজ। বর্তমান দেখিবা এই ত্রিভুজরে কেতটা কোণ ଅଛି গণিবা 1 2 3। হেলে এই ত্রিভুজরে কেতটা কোণ ଅଛି? তিনটা কোণ। দেখিবা কোণ সংখ্যা কেতে? কোণ সংখ্যা হলা 3 বা তিনটি। বর্তমান দেখিবা এই যে তিনটি কোণ হেলে কোন প্রকার কোণ এটা? দেখিবা প্রথম কোণ বা একম কোণ। একম কোণ হলা সূক্ষ্ম কোণ। দ্বিতীয় কোণ হচ্ছে সূক্ষ্ম কোণ এবং তৃতীয় কোণ হচ্ছে স্থূল কোণ। এইভাবে ভাবে আমি চিহ্নট কলে এবং জানিলে কোনটা